ବିବାଦରେ ମାଧ୍ୟମିକ ଶିକ୍ଷା ପରିଷଦ, ଓଟିଇଟି ପରୀକ୍ଷାରେ ମହାବିଭ୍ରାଟ ଅଭିଯୋଗ, ହରଡ଼ଘଣାରେ ପଡ଼ିଛନ୍ତି ପରୀକ୍ଷାର୍ଥୀ। ଏମାନେ ହେଉଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷାର ପରୀକ୍ଷାର୍ଥୀ। ଅଗଷ୍ଟ 29, 2022ରେ ହୋଇଥିବା ଓଟିଇଟି ପରୀକ୍ଷାରେ ଏମାନେ ପରୀକ୍ଷା ଦେଇଥିଲେ। ନିୟମ ଅନୁଯାୟୀ 45 ଦିନ ଭିତରେ ପରୀକ୍ଷାଫଳ ପ୍ରକାଶ ହେବା କଥା, ହେଲେ ତାହା 5 ମାସରେ ହେଲା। ପ୍ରଶ୍ନପତ୍ରରେ ତ୍ରୁଟି, ଆସନର କେୟୁଆଇରେ ତ୍ରୁଟି, ପରୀକ୍ଷାଫଳ ପ୍ରକାଶନରେ ବିଳମ୍ବ ହେବା ନେଇ ଏମାନେ ଅଭିଯୋଗ କରିଛନ୍ତି। ତ୍ରୁଟିପୂର୍ଣ୍ଣ ପରୀକ୍ଷାଫଳ ପ୍ରକାଶ ଯୋଗୁଁ ଏମାନେ ଆଶାନୁରୂପକ ମାର୍କ ପାଇନାହାନ୍ତି, ଯାହାକୁ ବିରୋଧ କରି ବୋର୍ଡ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ଏମାନେ ପ୍ରତିବାଦ କରିଛନ୍ତି। ପୁନଃ ମୂଲ୍ୟାଙ୍କନ ନହେଲେ ଗ୍ରେସ୍ ମାର୍କ ଦେବା ପାଇଁ ଏମାନେ ଦାବି କରିଛନ୍ତି। ଆଜିକୁ 3 ଦିନ ହେଲା, 9ଟାରୁ ଆସିକି 5ଟା ପର୍ଯ୍ୟନ୍ତ ବସୁଛୁ, କିନ୍ତୁ ପଜିଟିଭ ରେଜଲ୍ଟ ଆସୁନି। ଆଜି ବି ଆମେ ଗ୍ରେସ୍ ମାର୍କ ପାଇଁ ବହୁତ ଯାଇ ରିକ୍ୱେଷ୍ଟ କଲୁ, କିନ୍ତୁ ସେମାନେ ରାଜି ହେଲେନି। ତଥାପି ସେମାନେ ଗୋଟେ ଜିନିଷ ରାଜି ହେଇଛନ୍ତି ଯେ ଆଉ ଥରେ ରିଚେକ୍ କରିବେ, ଆଉ କାଲି ଇଭିନିଂରେ ସେ ଆମକୁ ରିପୋର୍ଟ ଦେବେ। ତ ଆମେ କାଲି ଇଭିନିଂ ସୁଦ୍ଧା ଅପେକ୍ଷା କରୁଛୁ ଯେ କିଛି ଆମ ପାଇଁ ଖୁସି ଖବର ଆସିବ। ଯଦି ଖୁସି ଖବର ନ ଆସିଲା, ତାହେଲେ ଆମେ ଆଇନ ଆଶ୍ରୟ ନେବା, ଆଉ ଆମ ପରେ ଅନ୍ୟ କିଛି ଅପସନ୍ ହିଁ ନାହିଁ। ଆଜିକି ଦୀର୍ଘ 3 ଦିନ ହେଲାଣି ରେଜଲ୍ଟ ପବ୍ଲିସ ହେଲାଣି, ଟିଚର ମାନେ ଆସୁଛନ୍ତି ଏଠି ଆପ୍ଲିକେସନ ଦେବା ପାଇଁ, ଯେ ଯାର ହକ୍। ଆମେ ଏଠି କେ ସନ୍ତ୍ରାସବାଦୀ ନୁହଁ କି ମାଓବାଦୀ ନୁହଁ, ଆମେ ଏଠି ଆପ୍ଲିକେସନ ନେଇକି ଯିବୁ, କହିବି କ୍ୟାମେରା ଭାଇଙ୍କି ସେ ଦେଖେଇବେ। ଗେଟ୍ ଦାବି ପଡୁଛି ସେଠି, ଆମ ଶିକ୍ଷକ ମାନ ଏଠି ଆପ୍ଲିକେସନ ଦେବାର ଅଧିକାର ନାହିଁ। ତ୍ରୁଟି କି ସେ ମାନି ନିଅନ୍ତୁ, ସଂଶୋଧିତ କରନ୍ତୁ, ପୁଣି ଆଉଥରେ ରେଜଲ୍ଟ ପବ୍ଲିସ କରାଯାଉ, ଆଉଥରେ ମଧ୍ୟ ସେ ରିଇଭାଲୁଏସନ କରାହଉ, ତାହେଲେ ସନ୍ତୋଷଜନକ ହେଇପାରିବ। ରାଜ୍ୟର ବିଭିନ୍ନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏମାନେ ପାଠ ପଢ଼ାଉଛନ୍ତି, ହେଲେ ଏମାନଙ୍କୁ ଅନ୍ୟ ସରକାରୀ ଶିକ୍ଷକଙ୍କ ପରି ସୁବିଧା ମିଳୁନି। ଓଟିଇଟି ପରୀକ୍ଷାରେ କୃତକାର୍ଯ୍ୟ ହେଲେ ହିଁ ଏମାନଙ୍କର ଦରମା ବୃଦ୍ଧି, ଡିଏ ବୃଦ୍ଧି, ପଦୋନ୍ନତି, ରେଗୁଲାର ହୋଇନଥିଲେ ରେଗୁଲାର ହେବା ନେଇ ନିୟମ କରାଯାଇଛି। ହେଲେ ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ରରେ ଆରମ୍ଭରୁ ତ୍ରୁଟି ହେବା ସହ ପରୀକ୍ଷାଫଳରେ ତ୍ରୁଟି ହେବା ଯୋଗୁଁ ଏମାନଙ୍କ ପରୀକ୍ଷାଫଳ ତ୍ରୁଟିପୂର୍ଣ୍ଣ ରହିଛି। ଏମାନେ ହେଉଛନ୍ତି ସେହି ଶିକ୍ଷକ ଓ ଶିକ୍ଷୟିତ୍ରୀ ଯେଉଁମାନେ ନିର୍ବାଚନଠାରୁ ଆରମ୍ଭ କରି କରୋନା ମହାମାରୀ ପରି ସରକାରଙ୍କ ପକ୍ଷରୁ ଦିଆଯାଉଥିବା କାର୍ଯ୍ୟ କରୁଛନ୍ତି, ହେଲେ ଏମାନଙ୍କର ସମସ୍ୟା କିଏ ଶୁଣିବ ତାକୁ ନେଇ ଏବେ ଚିନ୍ତାରେ ଏମାନେ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଓଟିଇଟି ପରୀକ୍ଷାରେ ତ୍ରୁଟି ହେଉଥିବା ନେଇ ଅଭିଯୋଗ ମଧ୍ୟ ହେଉଛି, ହେଲେ ଏହା ସମାଧାନ ନ କରି ପରୀକ୍ଷା ଫଳ ପ୍ରକାଶ କରିଦିଆଯାଉଛି, ଯାହାର କୁପରିଣାମ ଭୋଗୁଛନ୍ତି ପରୀକ୍ଷାର୍ଥୀମାନେ। ସେପଟେ ଏନେଇ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କେବେ ହେବ ଆନ୍ଦୋଳନରତ ପରୀକ୍ଷାର୍ଥୀଙ୍କ ଦାବି ପୂରଣ? ବିବାଦରେ ବାରମ୍ବାର ଛନ୍ଦି ହେଉଥିବା ମାଧ୍ୟମିକ ଶିକ୍ଷା ପରିଷଦ ଏହା ପରେ କିଛି କାର୍ଯ୍ୟ କରିବ ତ? ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କିଛି ପଦକ୍ଷେପ ନେବ ତ? କଟକରୁ ଭିଡିଓ ଜର୍ନାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।